ପିଲାଟି ଦିନରୁ ଇଚ୍ଛା ଥିଲା ମୂର୍ତ୍ତି କରିବାର, ଆଉ ନବକଳେବର ପାଖରୁ ତ ବହୁତ ଇଚ୍ଛା ହେଲା। ତାପରେ ବଡ଼ବାପାଙ୍କ ସେଥିରେ ଥିଲେ ସହଯୋଗ, ମାନେ ସେଇ ତାଙ୍କ ପ୍ରେରଣାରୁ ଏତିକି ବାଟ ଆଗେଇ ପାରିଛି। ଆଉ ସେଇଠୁ ଟିକେ ଅଧିକା କାମ କରିଲି ତାଙ୍କ ଇଏରୁ, ଆଉ 2 ଫୁଟ କରିଛି, 8 ଇଞ୍ଚ, 10 ଇଞ୍ଚ, ଆଉ 6 ଇଞ୍ଚ, 4 ଇଞ୍ଚ କରିଛି। ତାପରେ 2 cm କରିଛି, 1 cm, ଆଉ ଏବେ ଗୋଟେ 5 mm ର ମୂର୍ତ୍ତି ବିଗ୍ରହ ଗଢ଼ିଛି, ଯେ ସେଟାକ ମୁଁ ତ ଗଢ଼ି ନାହିଁ, ସେ ତାଙ୍କରି ଇଏରୁ ହେଇଛି। ଆଉ ତାଙ୍କ ଡୋରି ନ ଲାଗିନେ ତ କରିହେବନି। କେବେ ତ ଭାବିନଥିଲି ସେ ଯେତେବେଳେ 5 mm ର ବିଗ୍ରହ ତିଆରି କଲେ, ମୁଁ ବି ତାଙ୍କୁ କହିଥିଲି ଏତେ ଛୋଟ ବିଗ୍ରହ କ'ଣ ପାଇଁ କରୁଛ ତୁମେ, ମାନେ ଆଖିକି ବି ଦେଖାଯାଉନି। ସେ କହିଲେ ପ୍ରଭୁଙ୍କର ଇଚ୍ଛା ନଥିଲେ ତ କରିହେବନି, ତଥାପି ସେ ଗୋଟେ ରାତି ଭିତରେ ତାକୁ କମ୍ପ୍ଲିଟ୍ କରିଥିଲେ। ଯାହା ହଉ, ଦେଖିକି ବି ବହୁତ ଖୁସି ଲାଗିଲା, ଆଉ ଆଜି ଏତେ ବଡ଼ ସଫଳତା ହାସଲ କରିଛନ୍ତି ସମସ୍ତେ, ବହୁତ ଆମେ ଖୁସି ଅଛୁ। ସହଯୋଗ ତ ଆମେ ସମସ୍ତେ ମିଶିକି କରୁ, କିନ୍ତୁ ଏଇଟା ଗୋଟେ ପାଇଲେ ବହୁତ ଖୁସି, ସମସ୍ତେ ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି। ଜଗନ୍ନାଥ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ସେ ଛୁଆଟି ପାଖରୁ ମୂର୍ତ୍ତି ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା, ଆମେ ସମସ୍ତେ ଘରେ ସମସ୍ତେ ବି ମୂର୍ତ୍ତି ପାଇଁ ଇଣ୍ଟରେଷ୍ଟ ଅଛୁ, ସେଥିପାଇଁ ସେ ମନ ହିଁ ଚାହିଁଲା ଯେ ଆମେ ମୂର୍ତ୍ତି କରିବୁ ବୋଲି। ଆଉ 1 cm ପାଖରୁ ଆରମ୍ଭ କରି 2 ଫୁଟ 4 ଫୁଟ ଯାଏ ଚାଲିଛି ମୂର୍ତ୍ତି ତିଆରି। 5 mm ର ବିଗ୍ରହ ତିଆରି କରି ଜଗନ୍ନାଥଙ୍କର ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଘରେ ଆଜି ବହୁତ ଖୁସି ଅଛୁ। ଆଉ ଠାକୁରଙ୍କର ଆଶୀର୍ବାଦ ଏମିତି ସବୁବେଳେ ତାଙ୍କ ଉପରେ ରହିଥାଉ, ସେ ଆହୁରି ଆଗକୁ ବଢ଼ନ୍ତୁ, ଠାକୁରଙ୍କର ଏମିତି ବିଗ୍ରହ ତିଆରି କରନ୍ତୁ। 6-7 ବର୍ଷ ହେଲାଣି ସେ ପ୍ରଭୁଙ୍କର ବିଗ୍ରହ ତିଆରି କଲେଣି। ନା ନା, ସେଟା ତ କେବେ ଆମେ ଭାବିନଥିଲୁ ଯେ ଏତେ ଛୋଟ ବିଗ୍ରହ ସେ ତିଆରି କରିପାରିବେ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ତାଙ୍କ ମାନେ ତାଙ୍କର ଆଶୀର୍ବାଦ ନଥିଲେ ତ ଗଛପତ୍ର ବି ହେଲେନି, ଆଉ ସେ ତାଙ୍କ ଆଶୀର୍ବାଦ ପାଇଁ ସେ 5 mm ର ମୂର୍ତ୍ତି ତିଆରି କରିପାରିଛନ୍ତି, ଆଉ ବହୁତ ଚର୍ଚ୍ଚାରେ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ କିଣନ୍ତୁ ଗୋଟିଏ LED ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି, ରେଫ୍ରିଜରେଟର ସହ, ପ୍ରେସର କୁକର, AC ସହ, ଟ୍ରାଭେଲ ବ୍ୟାଗ, ମୋବାଇଲ ସହିତ ସ୍ମାର୍ଟ ୱାଚ୍, ଆବସୋଲ୍ୟୁଟଲି ଫ୍ରି। ହୋମ୍ ଆପିଏଲାନ୍ସ ଉପରେ ରହିଛି 55% ଡିସ୍କାଉଣ୍ଟ, ବଜାଜ ଫାଇନାନ୍ସରେ 36 month EMI ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ iPhone 15 Pro Max ଜିତିବାର ସୁଯୋଗ ପାଆନ୍ତୁ। ଆସିଓର୍ଡ ଗିଫ୍ଟ, ଫ୍ରି ହୋମ୍ ଡେଲିଭରି ଆଉ ବହୁତ କିଛି ସୁନ୍ଦର ଅଫର୍। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ NX, ସାଲେପୁର, ନିଶ୍ଚିତ କୋଇଲି, ପଟାମୁଣ୍ଡାଇ।